ପ୍ରିପରି ସ୍ୱାଗତ। ପୁରୀ ମାଉସୀ ମାଙ୍କ ବିଗ୍ରହରେ ଲାଗିଥିବା ବହୁ ପୁରାତନ କାଠର ମୁଖା ଖସି ପଡ଼ିବା ପରେ ତାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମାଙ୍କର ପଥରରେ ନିର୍ମିତ ବିଗ୍ରହରେ ଏକ କାଠର ମୁଖା ପାରମ୍ପରିକ ଭାବେ 50 ବର୍ଷ ତଳେ ଲାଗିଥିଲା, ତେବେ ଦଶହରା ପାଳନ ଅବସରରେ ଏହି ମୁଖାରେ ତ୍ରୁଟି ଜଣାପଡ଼ିଥିବା ମାଉସୀ ମାଙ୍କ ପୂଜକ କହିଛନ୍ତି। ପରେ ଏହି ମୁଖାଟି ଖସିଯିବାରୁ ଏହାକୁ ପାରମ୍ପରିକ ଭାବେ ପ୍ରସ୍ତୁତ ସ୍ୱତନ୍ତ୍ର ଓଷ ଦ୍ୱାରା ପୁଣି ବିଗ୍ରହରେ ଲଗାଯାଇଛି। ପ୍ରାୟ ଏକ ସପ୍ତାହ ପରେ ଏହି ମୁଖାଟି ସମ୍ପୂର୍ଣ୍ଣ ଭାବେ ଲାଗିଯିବା ପରେ ମାଙ୍କର ଶ୍ରୀମୁଖରେ ବନକ ଲାଗି କରାଯିବ। ତେବେ ମାଙ୍କର ଶ୍ରୀମୁଖରୁ ମୁଖା ଖସିବା ଘଟଣା ଅଶୁଭ ସୂଚନା ନୁହେଁ ବୋଲି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ରକାର ସେବାୟତମାନଙ୍କୁ ଡକାଇ ଅନୁଭୂତି ସମ୍ପନ୍ନ ଲୋକଙ୍କୁ ଡକାଇ ଆମେ ନିଜେ ସହଯୋଗ କରି ମାଙ୍କର ପ୍ରାୟ ସେଇ ଯେଉଁ ଓଷୁ ଯେଉଁଟା ଝୁଣା ଆପଣଙ୍କର ମହୁ କର୍ପୂର ତା ସହିତ ରାଶି ତେଲ ଘଣା ରାଶି ତେଲଟାକୁ ମିଶେଇକି ଯେଉଁ ଓଷୁ ତିଆରି କରାଯାଏ ସେ ଓଷୁଟାକୁ ମାଙ୍କର ଶ୍ରୀମୁଖରେ ଆମେ ଦେଇ ତାକୁ ପୁଣି ବଢିଆ ମାତ୍ରାରେ ମାଙ୍କୁ ଶ୍ରୀମୁଖକୁ ଆମେ ଲଗେଇଛୁ। ଏହା ଖରାପ ଘଟଣା ବିଲକୁଲ ନୁହେଁ, ଏହା ମାଙ୍କର ଇଚ୍ଛା ଅଟେ। ମାଙ୍କର ଶରୀରକୁ ସୁରକ୍ଷିତ କରିବା ଏବଂ ଯାହା ଲେପ ସଂସ୍କାର ଦିଆଯାଇଛି ତାହାର ଗୋଟିଏ ମଧ୍ୟ ରହିଅଛି, ସମୟ ରହିଛି, ତେଣୁ ତାହା ସମୟ ଅତିକ୍ରମ କରିଥିବାରୁ ତାହା ନଷ୍ଟ ହୋଇଯିବାରୁ ତାହା ଖରାପ ହୋଇଯାଇଛି, ତେଣୁ ନୂତନ ଭାବରେ ସୁନ୍ଦର ଭାବରେ ସୁଭଦ୍ରାଙ୍କର ମୁଖାକୃତି ସେ ଲେପ ସଂସ୍କାର କରାଯାଉଅଛି।